ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝି ସାରିବେଣି ମୁଁ କାହା ବିଷୟରେ କଥା ହେବାକୁ ଆସିଛି। ଉତ୍କଳ ଝିଅ ଲହରୀ। ସତରେ ଆଜ୍ଞା, ତାଙ୍କ ଭିଡ଼ିଓ ଦେଖି ମୋତେ ସତରେ ବହୁତ ବହୁତ ଭଲ ଲାଗେ। ମୁଁ ତାଙ୍କ ଭିଡ଼ିଓ ବି ସବୁବେଳେ ଦେଖେ। କିନ୍ତୁ ଭିଡ଼ିଓ ମୁଁ ଭାବୁଥିଲି ମାନେ ବନେଇବିନି ବୋଲି, କିନ୍ତୁ ଏବେ ଯେଉଁ ତାଙ୍କର ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି, ଜୀବନର ପଇସାଠୁ ବଡ ନିଜ ଲୋକଙ୍କ ସାଥୀ ହିଁ ସବୁ କିଛି ବୋଲି ମୁଁ ବୃଦ୍ଧ ଆଶ୍ରମ ଯାଇ ବୁଝିଲି। ଆମ ୟୁଟ୍ୟୁବ ରୁ ପ୍ରଥମ ପେମେଣ୍ଟ ଆସିଥିଲା ବୋଲିକି ମୁଁ ଆଉ ମୋ ସ୍ୱାମୀ ଭାବିଲୁ, ଚାଲ ଏଇ ପଇସାକୁ ଆଉ ସେ ପ୍ରମୋସନ ପଇସାକୁ ମିଶେଇକି କିଛି ସମୟ ବୃଦ୍ଧ ଆଶ୍ରମରେ ବିତେଇକି ଆସିବା। ମୁଁ ପ୍ରଥମ ଥର ଏମିତି କିଛି କରିଥିଲି ବୋଲି ଖୁସି ତ ବହୁତ ଥିଲି। କିଛି ସମୟ ତାଙ୍କ ସହିତ କଥା ହେଲା ପରେ ସେମାନେ ମୋ ସହିତ ବଢିଆରକୁ ମିଶିଗଲେ। ସେମାନଙ୍କ କଥା ଗୁଡା ଶୁଣିବାକୁ ଏତେ ମିଠା ଲାଗୁଥିଲା, ହେଲେ ଯେତେବେଳେ ମୁଁ ତାଙ୍କ କାହାଣୀ ଶୁଣିଲି, ମୋ ଛାତି ପୁରା ଫାଟି ଯାଇଥାଏ। ମୁଁ ଭାବୁଛି, ନିଜ ଜନ୍ମ କଲା ଛୁଆ ମାନେ କେମିତି ଏତେ ନିଷ୍ଠୁର ହୋଇପାରନ୍ତି? ହେଲେ ମୁଁ ଏବେ ଗୋଟେ ନିଷ୍ପତ୍ତି ନେଇଛି, ସେଠି ଜଣେ ଜେଜେମାଙ୍କୁ ମୁଁ ଆମ ଘରକୁ ନେଇ ଆସିମି। ଫେସବୁକ୍, ୟୁଟ୍ୟୁବ ଆଉ ବ୍ରାଣ୍ଡ ପ୍ରମୋସନ ରୁ ଏବେ ଏତିକ ତ ଇନକମ ହେଇଯାଉଛି କି ମୁଁ ଆରାମସେ ଚାରି ପାଞ୍ଚ ଜଣ ବୃଦ୍ଧାଙ୍କୁ ପୋଷି ପାରିମି। ହେଲେ ଘରେ ଜାଗାର ଅଭାବ ହେତୁ ମୁଁ ଏବେ ବେଶୀ ଜଣକୁ ଆଣି ତାଙ୍କୁ ଏଠି ହିନଛିନ କରିବା ପାଇଁ ଚାହୁଁନାହିଁ। ସେଥିପାଇଁ ଆମେ ଜଣକୁ ଆଣିବା ବୋଲିକି ଭାବିଛେ। ମୋର ଆଉ ମୋ ସ୍ୱାମୀ, ଆମ ଦୁହିଁଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ବି ଭବିଷ୍ୟତରେ ଗୋଟେ ବୃଦ୍ଧାଶ୍ରମ ଖୋଲିଥାନ୍ତୁ। ହେଲେ ବୃଦ୍ଧାଶ୍ରମ ଖୋଲିବା ପାଇଁ ଏବେ ଆମେ ସକ୍ଷମ ନୁହେଁ। କିନ୍ତୁ ଏମିତି ଯଦି ଆପଣ ମାନଙ୍କର ଭଲ ପାଇବା ମୋ ସହିତ ଥିବ ନା, ତାହେଲେ ବହୁତ ଜଲ୍ଦି ମୁଁ ଆମ ବୃଦ୍ଧାଶ୍ରମ ଖୋଲିବାର ସ୍ୱପ୍ନଟାକୁ ପୂରଣ କରିପାରିବି। ପରନ୍ତୁ ଏବେ ଆମେ ସମସ୍ତେ ଯଦି ନିଜ କ୍ଷମତା ଅନୁସାରେ ଗୋଟେ ଗୋଟେ ବୃଦ୍ଧା ଲୋକମାନଙ୍କୁ ଆଣି ମୁଁ ଆଉ ସେଦିନଠୁ ମାନେ ଭିଡ଼ିଓ କରିବି କରିବି ବୋଲି ଭାବି ଭାବି ଆଜି ଏ ଭିଡ଼ିଓଟି ବନାଉଛି ତାଙ୍କ ପାଇଁ। ଯେଉଁ ଆମର ପ୍ରଥମ ପେମେଣ୍ଟରେ ଯିଏ ୟୁଟ୍ୟୁବ୍ ପେମେଣ୍ଟ, ୟୁଟ୍ୟୁବ୍ରୁ ଯେଉଁ ତାଙ୍କର ପ୍ରଥମ ପେମେଣ୍ଟ ଆସିଲା, ସେ ପ୍ରଥମ ପଇସାରେ ସେ କ'ଣ କଲେ ନା, ବୃଦ୍ଧାଶ୍ରମରେ ନେଇକି ଗରିବ ଲୋକଙ୍କୁ ଭାବିଲେ, ଯେଉଁ ଅଛନ୍ତି ବୃଦ୍ଧାଶ୍ରମରେ ବୃଦ୍ଧ ଲୋକଙ୍କୁ ଖାଇବାକୁ ଦେବା କିମ୍ବା ତାଙ୍କ ସେବା କରିବା, ସେଇଟା ସତରେ ହୃଦୟକୁ ବହୁତ ଛୁଉଁଛି। ଆପଣଙ୍କ ଚିନ୍ତାଧାରା ଏମିତି ସବୁବେଳେ ଉଚ୍ଚ ହେଇଥାଉ। ଆପଣଙ୍କ ମାନେ କଥାବାର୍ତ୍ତା ଶୈଳୀ, ଆପଣଙ୍କ କାମ ସତରେ ବହୁତ ଭଲ ଲାଗେ। ଆଉ ଭଗବାନ ଆପଣଙ୍କୁ ସେ ସେବା କରିବାର ସୌଭାଗ୍ୟ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ସମସ୍ତଙ୍କୁ ସୌଭାଗ୍ୟ ଦିଅନ୍ତିନି। ତାଙ୍କ ଆଶୀର୍ବାଦ ଯାହା ଉପରେ ହୁଏ, ସିଏ ହିଁ ଏ ସୌଭାଗ୍ୟ ପାଏ। ଆଜ୍ଞା, ଏସବୁ ଦେଖିକି ସତରେ ବହୁତ ଖୁସି ଲାଗୁଛି ଯେ ଆପଣ ଏସବୁ କରୁଛନ୍ତି। ମୋତେ ବି ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ଲାଗେ, କିନ୍ତୁ ମୁଁ ଯେତିକି ପାରେ, ଯେଉଁଠି ଚେଷ୍ଟା କରେ କରେ, କିନ୍ତୁ ଆପଣଙ୍କ ପରି ମୁଁ ଏତେ ବି କରିପାରିନି। ତଥାପି ମୋତେ ବହୁତ ଖୁସି ଲାଗୁଛି ଯେ ଆପଣ ଏମିତି ଚେଷ୍ଟା କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କର ପ୍ରଥମ ପଇସାରେ ଆପଣ ଚାହିଁଥିଲେ କିଛି ବି କରିପାରିଥାନ୍ତେ, କିନ୍ତୁ ନା, ଆପଣଙ୍କ ଚିନ୍ତା ହିଁ ଉଚ୍ଚ କୋଟିର। ସେଥିପାଇଁ ଆପଣ ଆଜି ମାନେ 4 ମାସ ଭିତରେ କିମ୍ବା 2 ମାସ ଭିତରେ ଆପଣ 2 ଲକ୍ଷ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରି ସାରିଛନ୍ତି। 2 ଲକ୍ଷ ପରେ ବି ହେଲାଣି ୟୁଟ୍ୟୁବରେ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣ ଯେଉଁ କହିଛନ୍ତି ଗୋଟେ ବୃଦ୍ଧାଶ୍ରମ ଖୋଲିବେ ବୋଲି, ସେ ଚିନ୍ତାଧାରା ବି ଆପଣଙ୍କର ଉଚ୍ଚ କୋଟିର। ସତରେ ଲହରୀ ଦିଦି, ତୁମକୁ ଏଠୁ ହୃଦୟରୁ ପ୍ରଣାମ, ତୁମକୁ, ଭାଇକି ଆଉ ତୁମ ଶାଶୁ ମାଆଙ୍କୁ ମଧ୍ୟ ହୃଦୟରୁ ପ୍ରଣାମ। ସତରେ ଦେଖି ବହୁତ ଖୁସି ଲାଗିଲା। ମୋର ତ ଇଚ୍ଛା ହେଉଛି ଆପଣଙ୍କ ସାଥିରେ ଯାଇ ଦେଖା କରିବାକୁ, କିନ୍ତୁ ଆପଣଙ୍କ ଘର ଯେହେତୁ ବାଲେଶ୍ୱର ଜିଲ୍ଲାରେ, ମୁଁ ଏତେ ଦୂର ଯାଇପାରିବି ବୋଲି ମୋ ପାଖରେ ସମ୍ଭବ ମୋତେ କାହିଁ ଲାଗୁନି, କାରଣ ମୁଁ ମୋ ଜୀବନରେ ବାଲେଶ୍ୱର କେବେ ଯାଇନି, ସେଥିପାଇଁ। କିନ୍ତୁ ଆପଣଙ୍କ ଭିଡ଼ିଓଟା ସତରେ ବହୁତ ଭଲ ଲାଗିଲା। ଯେମିତି ଗୋଟେ ଭିଡ଼ିଓ ମୁଁ ଆପଣଙ୍କର ଦେଖିଥିଲି, ପଙ୍କରୁ ପଦ୍ମ ଫୁଟେ, ପ୍ରକୃତରେ ଆପଣ ହିଁ ପୁରା ତା'ର ପୁରାପୁରି ଉଦାହରଣ ଟୋଟାଲି ଉପରେ। ଦିଦି, ଯଦି କିଛି ଭୁଲ ଠିକ୍ ଥାଏ, ଭାଇ ଆଉ ଦିଦି କ୍ଷମା କରିବେ। ଆଉ ସାନ ଭଉଣୀ କିମ୍ବା ବଡ଼ ଭଉଣୀ ହେବି। ଆପଣଙ୍କର ଭିଡ଼ିଓଟି ମୋତେ ବହୁତ ବଢ଼ିଆ ଲାଗିଛି। ଆପଣଙ୍କୁ ସବୁ ଭିଡ଼ିଓ ବି ଭଲ ଲାଗେ। ଆପଣଙ୍କ ପରି ସମସ୍ତେ ହେବା ଦରକାର। ଆଉ ରହୁଛି, ଜୟ ଜଗନ୍ନାଥ।